ଆଉ ସେ କରୋନା ସମୟ ଠାରୁ ମୁଁ ନିଜକୁ ନିଜେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବୋଲି ଭାବି ଦେଇଥିଲି। ସେ ଚାର୍ଜ ନେଲା ବେଳେ କହିଥିଲେ ମୁଁ ଆଉ ଚାର୍ଜ ନଉନି। ସେ ଯେତେବେଳେ ମେକଅପ୍ ସାର୍ ଚାର୍ଜ ନେଲେ ସେ କହିଲେ ମୁଁ ଆଉ ଚାର୍ଜ ନଉନି, ବାପା ତୁ ଚାର୍ଜ ନେଇଯା, ମୁଁ ଆଉ ଗୋଟିଏ ବର୍ଷ କାହିଁକି ନେବି। ମୁଁ ସେତେବେଳେ କହିଥିଲି ଭାଇନା ନାଇଁ ନାଇଁ ତମେ ସିନିୟର, ତମେ ହିଁ ଚାର୍ଜ ନବ, ମୁଁ ଚାର୍ଜ ନେବାର ଆବଶ୍ୟକ, ମୁଁ ତମଠୁ ଚାର୍ଜ ନେବି। କିନ୍ତୁ ସେ ନିଜକୁ ନିଜେ କେବେ ହେଲେ ମତେ ନିଜକୁ ସେ ପ୍ରଧାନ ଶିକ୍ଷକ ବୋଲି ଭାବି ନଥିଲେ। ମତେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦେଇକି ସେ ବ୍ରହ୍ମପୁରରେ ରହୁଥିଲେ। କାହିଁକି କରୋନା ସମୟରେ ସେ ଆସି ପାରୁନଥିଲେ, ସବୁ ଅଫିସିଆଲ କାମ ଆମେ କରୁଥିଲୁ। ତାପରେ 5T କାମ ଆରମ୍ଭ ହେଲା। ସେଇ 5T କାମ ବେଳକୁ କେବଳ ଆମେ 2 ଜଣ, ଆଉ କେହି ନାହାନ୍ତି ଶିକ୍ଷକ ହିସାବରେ। ସେଇ ସମୟରେ ମୋର ବାପା ତୁଲ୍ୟ ମୋ ମଉସା ଶ୍ୱଶୁର ସେ मेडिकल जॉइन हो गए, जोड़ा कि मो ऊपर बज पड़ा स्पाइनल कॉर्ड ऑपरेशन। से स्पाइनल कॉर्ड ऑपरेशन हला पर भी रेस्ट दे ना डायबिटीज रे बहुत रोगी रोगी आसिकी स्कूल रे निजर कर्तव्य कर सहयोग कामना करते बहुत धन्यवाद। कहीं फुल डायबिटीज लिवर प्रॉब्लम किडनी प्रॉब्लम से क्षेत्र में से मते निजो उच्चशिक्षित मनोभाव रे स्कूल आसी कैंडिलो टिके उठलो नदी कौन कथबार्ता कि चालीचलन मोर जब कौन असुविधा अनुभव कर छोट बड़ अनुरोध कर मत क्षमा करदे। यही भार दायित्व यही स्कूल भारी दायित्व सहित आम भगत प्रेमी सार अच्छा से कि पिला दिग्दर्शन भी देवे, पिला किसी गोटे नाच गीत गोटे
କ'ଣ ପଳେଇ ଆସୁଛନ୍ତି ସେଇଟା କର୍ଣ୍ଣ ଦେଲେ ଠିକ୍ ଅଛି। ମହାନା ସାର୍ ଯୋଉ ପ୍ରକାର କହିଲେ ଇଏ ହାଇସ୍କୁଲରୁ ରଘୁନାଥ ଉଚ୍ଚ ବିଦ୍ୟାଳୟରୁ ରଘୁନାଥ ୱାର୍ଡଟା କାଟିଦେଲା ଭଳିଆ କାହିଁକି କହିଲେ ମତେ? ସାର୍ ରଘୁନାଥ ନାଁଟା କାଟିବେନି ତ, ଅଛି ରହିବ ସାରା ଜୀବନ ଆଜୀବନ ସେ ଉଜ୍ଜୀବିତ ହେଇ ରହିବେ। ରଘୁନାଥ ସାର୍ ଯାଉନାହାନ୍ତି, ରଘୁନାଥ ସାର୍ ରହୁଛନ୍ତି। ଇଏ ହଉଛି ଦ୍ୱିତୀୟ ଇନିଂସ, ସାର୍ଙ୍କର ଇଏ ହଉଛି ଦ୍ୱିତୀୟ ଇନିଂସ। ଫାର୍ଷ୍ଟ ଇନିଂସ ଥିଲା, ବର୍ତ୍ତମାନ ଦ୍ୱିତୀୟ ଇନିଂସ ଆରମ୍ଭ ହେଲା। ଆଲୁମିନି ବା ପୂର୍ବତନ ଛାତ୍ରଛାତ୍ରୀ କିଏ ଯଦି ଅଛନ୍ତି ଆସି ଯାଆନ୍ତୁ ଆମ ସହିତ। ଆଟ୍ ଏ ଟାଇମ୍ ଆମେ ସମ୍ବର୍ଦ୍ଧନା ଦେଇଦେବା। ଆଲୁମିନି ୟେସ୍, ମାନେ ବର୍ତ୍ତମାନ ଅଧ୍ୟୟନରତ ଏବଂ ପୂର୍ବତନ ଛାତ୍ରଛାତ୍ରୀ ଯଦି କିଛି ଅଛନ୍ତି ବା କିଛି ଉପହାର ଅଛି ତାହେଲେ ଆଣି ଦିଅନ୍ତୁ। ହଁ ଆମେ ଜାଗା ଦେବୁ, ଆସିବୁ ଆସିବୁ। ପିଲାମାନେ ସାର୍କୁ ଯୋଉ ଉପହାର ଦେବ ସେପଟେ ଆମର ରାସ୍ତା ଖୋଲା ଅଛି। ସାର୍ଙ୍କ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ ସ୍ମାରକ ହିସାବରେ ଆମେ ସଂଗ୍ରହ କରୁଛୁ। ଶ୍ରୀଯୁକ୍ତ ରଘୁନାଥ ମହାରଣା ବିଏସସି ବିଇଡି ଟିଜିଟି ଏମପିସି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲାଭ କରି ଟାକରଡ଼ା ପ୍ରାଥମିକ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ପ୍ରାପ୍ତ ପରେ ଟାକରଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ସମାପ୍ତ କରି ଶେରଗଡ଼ସ୍ଥ ମହାତ୍ମା ଗାନ୍ଧୀ ହାଇସ୍କୁଲରୁ ମାଟ୍ରିକ ତାରିଖରେ ବିଦ୍ୟାଳୟ ଶ୍ରୀ ରାଧାଗୋବିନ୍ଦ ନାୟକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଅବସର ପରେ ସେହି ଦିନଠାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରି ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟ କରି ଚାଲିଛନ୍ତି। ବିଦ୍ୟାଳୟରେ କେବଳ 2 ଜଣ ଶିକ୍ଷକ ଥିବା ସମୟରେ ଶ୍ରୀ ଲକ୍ଷ୍ମୀନାରାୟଣ ମହାରଣା ହିନ୍ଦୀ ଶିକ୍ଷକଙ୍କ ସହଯୋଗରେ ତତ୍କାଳୀନ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟାଳୟକୁ ରୂପାନ୍ତରଣ କରି ନୂଆ ରୂପ ପ୍ରଦାନ କରିଛନ୍ତି। 31/3/2024 ତାରିଖରେ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଶ୍ରୀ ଲକ୍ଷ୍ମୀନାରାୟଣ ମହାରଣାଙ୍କ ଅବସର ଗ୍ରହଣ ପରେ ନିଜେ ଏକମାତ୍ର ପ୍ରଧାନ ଶିକ୍ଷକ ଭାବେ ରହି 4 ଜଣ ଜଣେ ଡେପୁଟେସନ ଶିକ୍ଷକ 2 ଜଣ ଆଲୁମିନି ଶିକ୍ଷକଙ୍କୁ ନେଇ ବିଦ୍ୟାଳୟ ପ୍ରଶାସନଗତ କାର୍ଯ୍ୟାଳୟ ରୂପେ ତୁଲାଇ ତଥା ଛାତ୍ରଛାତ୍ରୀଙ୍କ ଉନ୍ନତି ସାଧନ ସହ AHSC 2020 ପରୀକ୍ଷା ଫଳ କରାଇଛନ୍ତି। ଏଥିମଧ୍ୟରେ ଶିକ୍ଷକ ଅଧ୍ୟାପନା ସୁନାମ ଶୃଙ୍ଖଳା ନୈତିକତା ଓ ପରିଚାଳନାଗତ ଦକ୍ଷତା ଫଳରେ ଆଜୀବନ ସମାଜର ସେବା କରି ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ କରି ଆଜି 31/5/2025 ଶନିବାର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତେଣୁ ଆଜି 31/5/2025 ଶନିବାର ଆପଣଙ୍କ ଅବସରକାଳୀନ ସଭାରେ ଆପଣଙ୍କୁ ସମ୍ବର୍ଦ୍ଧିତ ତଥା ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ କରିବା ସହ ବିଦ୍ୟାଳୟର ଉନ୍ନତି ପାଇଁ କଠିନ ପରିଶ୍ରମ କରି ଆସିଛନ୍ତି। 1993 ମସିହାରେ